ପ୍ରେମ ପବିତ୍ର ଶାଶ୍ୱତ। ଆଜିର ଯୁବପିଢ଼ି ପ୍ରେମର ପରିଭାଷାକୁ ଭିନ୍ନ ନଜରରେ ଦେଖୁଥିବା ବେଳେ ସେମାନଙ୍କ ପାଇଁ ଏହାର ମାନେ ଭିନ୍ନ। ତାଙ୍କର ପବିତ୍ର ସତ୍ୟତା ଭଲ ପାଇବା ଅନୁଭବ କଲେ ତା କଥାବାର୍ତ୍ତା ବ୍ୟବହାର ଦେଖି ଭଲ ପାଇବେ। ଯାଜପୁର ଜିଲ୍ଲା ଦଶରଥପୁର ଝାଡ଼ଙ୍ଗାର ଜଗନ୍ନାଥ ସେଠୀ ଆଉ ପ୍ରତୀକ୍ଷା ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ପ୍ରେମ ଦେଖିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ଜଗନ୍ନାଥ ଜନ୍ମରୁ ଦିବ୍ୟାଙ୍ଗ, ହାତ ନାହିଁ ବୋଲି ଗାଁ ଲୋକେ ତାଙ୍କୁ ଜଗା ଡାକନ୍ତି। ପିଲାଦିନରୁ ବହୁ କଷ୍ଟରେ ଜଗା ବଡ଼ ହୋଇଥିବା ବେଳେ ଧୀରେ ଧୀରେ ଗୋଡ଼ ସାହାଯ୍ୟରେ ନିଜର କାର୍ଯ୍ୟ କରୁଥିଲେ। ଅଧିକ ପାଠ ପଢ଼ିନଥିବାରୁ ନିଜର ଗୁଜୁରାଣ ପାଇଁ ଜଗା ଛେଳି ଚରାଇବା ଆରମ୍ଭ କରିଥିଲେ। ଚାରିବର୍ଷ ତଳେ ଛେଳି ଚରାଇବା ସମୟରେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଥିଲା। ପାଖ ଗାଁର ଝିଅ ପ୍ରତୀକ୍ଷା ସାହୁ ମଧ୍ୟ ନିଜ ଛେଳିକୁ ନେଇ ଚରାଇବାକୁ ଆସିଥିଲେ। ସେହିଠାରୁ ହିଁ ଦୁହିଁଙ୍କ ଦେଖା ସାକ୍ଷାତ ଏବଂ କଥାବାର୍ତ୍ତା ଆରମ୍ଭ ହୋଇଥିଲା ଆଉ ଏହାପରେ ସମ୍ପର୍କ ନିବିଡ଼ ହେବାରୁ ବିବାହ କରିବାକୁ ଦୁହେଁ ମନସ୍ଥ କରନ୍ତି। ବିଲରେ ଲଭ ହେଲା ଆମର ଯେଉଁ ଛେଳି ଦୁଇଟା ଘିତିକି ଆସେ ସେ ଆସନ୍ତି ତାଙ୍କ ବାଡ଼ି ତଳକୁ ଆସନ୍ତି ଦେଖା ସାକ୍ଷାତ ସେଇଠି ବିଲରେ ହେଇଥିଲା ଆଉ ଆଉ ସେଇଠୁ ଆସିଲେ ଯେମିତି କୋର୍ଟ ମ୍ୟାରେଜ୍ ହେଲା କୋର୍ଟ ମ୍ୟାରେଜ୍ ବାହାଘର ହେଲା ବାହାଘର ହେଇକି ଏବେ ଘରେ ଅଛନ୍ତି ଆଉ ସେଇ ଛେଳି ଦୁଇଟା ଚରଉଛି ଯେଉଁ ଦୁଇ ପଇସା ହେଲା ସେଇ ଦୁଇ ପଇସାରେ ଆମର ଆରାମସେ ଚଳୁଛୁ ଆଉ ବିଶ୍ୱାସ କଲେ ମୋତେ ତାଙ୍କ କଥାବାର୍ତ୍ତା ବ୍ୟବହାର ମୋର ଟିକେ ତାଙ୍କୁ ଭଲ ଲାଗିଲା ସେଥିପାଇଁ ସେ ରାଜି ହେଇଗଲେ ଆଉ ତାଙ୍କ ସହିତ ଗଲେ ମୁଁ ଖୁସିରେ ରହିବି କି ଚଳିବି ଭଲରେ ଜୀବନ ଆମର ଭଲରେ କଟିବ ଆଉ ସରକାରରୁ ଗଭର୍ଣ୍ଣମେଣ୍ଟରେ କିଛି ବୋଲି ଦେଇନାହିଁ ଖାଲି ଭର୍ତ୍ତା ପଇସା 500 ଦେଉଛି ଆଉ ମୋର ଦୁଃଖ କଷ୍ଟ ମୋର ଚାଲିଛି ଆଉ ଆଉ ପ୍ରତୀକ୍ଷାଙ୍କୁ 18 ବର୍ଷ ହେବା ପରେ କୋର୍ଟରେ ବିବାହ କରି ପ୍ରେମିକାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରିଥିଲେ ଜଗନ୍ନାଥ। ଭିନ୍ନ ଭିନ୍ନ ଜାତି ଏବଂ ଜଗାଙ୍କ ଦିବ୍ୟାଙ୍ଗତା ଯୋଗୁଁ ପ୍ରତୀକ୍ଷାଙ୍କ ପରିବାର ଏହାକୁ ବିରୋଧ କରିଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ନିଜ ଝିଅର ପ୍ରେମ ପାଖରେ ପରିବାର ଲୋକ ହାର ମାନିଥିଲେ। ଦୁହିଁଙ୍କ ବିବାହ ପରେ ଉଭୟ ପତି ପତ୍ନୀ ବହୁ ଖୁସିରେ ରହିଥିବା କହିଛନ୍ତି ପତ୍ନୀ ପ୍ରତୀକ୍ଷା। 3 ବର୍ଷ ହେଲାଣି ଭଲ ପାଇଥିଲେ ବର୍ଷ ହେଲାଣି ବାହାଘର ସେମିତି କିଛି କରିପାରନ୍ତିନି ଗାଧି ପାଧି ଦିଏ ଖୋଇ ପୋଇ ଦିଏ ଭଲ ଖୁସିରେ ଅଛି ଘର ନାହିଁ ଘର କରିଦେଲେ ଭଙ୍ଗା ଘରେ ଅଛୁ ଆ ତା ଜନ୍ମ ହେଲା ହାତ ନାହିଁ ଆଉ ତା ନାଁ ଦେଲେ ଜଗନ୍ନାଥ ଆଉ ଏରକମ ରହିଛି ବଡ଼ ହେଇଗଲା ବଡ଼ ହେଇକିନି ଯେମିତି ତାକୁ ସିଲେର ଖଡ଼ି ଦେନୁ ଧରିଲା ଧରିକି ପଢ଼ାପଢ଼ି କଲା ଅଳପ କିଛି ପଢ଼ିଛି ଆଉ ପଢ଼ିଲାନି ସେଠୁ ତାର ନିଜେ ଆମର ବାହାଘର କରିବାରେ ବିଶ୍ୱାସ ନଥିଲା ଜଗା ବାହା ହେବ ବୋଲି ଆଉ ନିଜେ ତାର ଭଲ ପାଇକିନି ବାହା ହେଇକି କୋର୍ଟ ମ୍ୟାରେଜ୍ କରିକି ଆଣିଲା ବହୁତ ବାଧାବିଘ୍ନ ଘଟିଛି ସତ୍ୟ ମୁଁ ତାକୁ ବହୁତ ସାହାଯ୍ୟ ମଧ୍ୟ କଲି ସେହି ପରିପ୍ରେକ୍ଷୀରେ କାରଣ ଏ ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି ଆଗାମୀ ପିଢ଼ି ପାଇଁ ଯେଉଁ ଭଲ ପାଇବା ସଶସ୍ତ ପ୍ରେମ ଯେଉଁ ଜିନିଷଟା ଭଲ ପାଇବାଟା ଉଦାହରଣ ସୃଷ୍ଟି କରିଛି ଆଗାମୀ ପିଢ଼ି ପାଇଁ ଆଗାମୀ ଯୁଗ ପାଇଁ ଏ ପଞ୍ଚାୟତ ପାଇଁ ସାରା ଓଡ଼ିଶାର ପାଇଁ ଏବେ ଜଗା ଦିବ୍ୟାଙ୍ଗ ନୁହନ୍ତି ହାତର ଆବଶ୍ୟକତା ଥିବା ସବୁ କାର୍ଯ୍ୟରେ ପତ୍ନୀ ନିଜର ଦୁଇ ହାତକୁ ସମର୍ପି ଦେଇଛନ୍ତି ଜୀବନରେ ଯେତେ ବାଧାବିଘ୍ନ ଆସିଲେ ଉଭୟ ଏହାକୁ ସାମ୍ନା କରିବେ ବୋଲି ଦୃଢ଼ୋକ୍ତି ସହ ପ୍ରକାଶ କରିଛନ୍ତି। ଯାଜପୁରରୁ ଗୁଲାମ ଗସ୍କ ସହ ବ୍ୟୁରୋ ରିପୋର୍ଟ ଓଟିଭି।